ନମସ୍କାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ନୂଆ ଆକାଉଣ୍ଟ ଓପନ୍ କରିପାରିବେ। ହଁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ନୂଆ ଆକାଉଣ୍ଟ ଓପନ୍ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୁଏ, ତା ସହିତ ଆପଣ କେଉଁ ବ୍ୟାଙ୍କରେ ଅନଲାଇନ୍ ଖୋଲିପାରିବେ ଆଉ କେଉଁ ବ୍ୟାଙ୍କରେ ଅଫଲାଇନ୍ ଖୋଲିପାରିବେ, ତା ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣ ସବୁ କ'ଣ ସବୁ ବେନିଫିଟ୍ ବା ସୁବିଧା ପାଇପାରିବେ ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍କୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବଦା ଦେଖିପାରିବେ। ଫ୍ରେଣ୍ଡ ଚାଲନ୍ତୁ ଡେରି କରିବେନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଡିଟେଲ୍ ଜାଣିବା ହେଲେ ଆପଣ ଡାଇରେକ୍ଟ ଆପଣ ମୋବାଇଲ୍ କ୍ରୋମ୍ ବ୍ରାଉଜର୍ ଯିବେ। କ୍ରୋମ୍ ବ୍ରାଉଜର୍ ଗଲା ପରେ ଆପଣ ଏଠି ଗୁଗୁଲ୍ରେ ସର୍ଚ୍ଚ କରିବେ PMDJY, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ତଳେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ରେ ଆପଣ ଦେଖିବେ ଫାର୍ଷ୍ଟ ଆସୁଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମେନ୍ ୱେବସାଇଟ୍, ଏଠି ଆପଣ ଚାହିଁଲେ ଫାର୍ଷ୍ଟ ଆପଣଙ୍କର ହେଉଛି ଦେଖିପାରିବେ ଲାଙ୍ଗୁଏଜ୍ ଚେଞ୍ଜ କରିବେ, ହିନ୍ଦୀ ଉପରେ କରିବେ ହିନ୍ଦୀ ଲାଙ୍ଗୁଏଜ୍ କରିପାରିବେ, ତାହେଲେ ଇଂଲିଶ ଇଂଲିଶ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ ଇଂଲିଶ କରିପାରିବେ। ଏଠି ଆପଣ ଦେଖିବେ ପ୍ରାୟ ହେଉଛି 38 କୋଟି ଲୋକ ଏଇ ଯୋଜନାରେ ସାମିଲ ହୋଇଛନ୍ତି, ତା ସହିତ ଆପଣ ଦେଖିବେ କେତେ ଟଙ୍କା ଡିପୋଜିଟ୍ ଆପଣ ଦେଖିପାରୁଥିବେ। ତା ସହିତ ଆପଣ ଦେଖିବେ ତଳେ ସ୍କ୍ରୋଲ୍ କରିବେ, ଏଠି ଆପଣ ଦେଖିବେ ନ୍ୟାକ୍ କାର୍ଯ୍ୟ, ଏଠି ଆପଣ ଦେଖିବେ କ'ଣ ସବୁ ନୂଆ କାର୍ଯ୍ୟ ଚାଲିଛି ଆପଣ ଦେଖିପାରିବେ ପଢ଼ିପାରିବେ। ଆଉ ଫ୍ରେଣ୍ଡସ୍, ଆପଣ ଦେଖିବେ ଏଠି ହେଉଛି ଯେକୌଣସି ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଲେ ଆପଣ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ିବ, କି ଆପଣ ଜନଧନ ଆକାଉଣ୍ଟ ଖୋଲିଲେ ଏଠି ଆପଣ କୌଣସି ପ୍ୟାନ୍ କାର୍ଡ଼ ଆବଶ୍ୟକ ନାହିଁ, ଆପଣ ବିନା ପ୍ୟାନ୍ କାର୍ଡ଼ରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ତଳୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିପାରିବେ ଏଠି କ'ଣ ସବୁ କାର୍ଯ୍ୟ ଚାଲିଛି, ଆପଣ କ୍ଲିକ୍ କରି ଡିଟେଲ୍ ଜାଣିପାରିବେ। ତା ସହିତ ଆପଣ ଦେଖିବେ ଏଠି ଯୋଜନାକା ବିବରଣୀ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଏଠି ଯୋଜନା ବିବରଣୀ, ଏଠି ଆପଣ କ'ଣ ସବୁ ଜନଧନ ଯୋଜନାରେ ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଏଠି ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଆପଣ ଆଧାର କାର୍ଡ଼ ଦ୍ୱାରା ଆପଣ ଆକାଉଣ୍ଟ ଖୋଲିପାରିବେ। ତା ସହିତ ଆପଣ ଯଦି ଆଧାର କାର୍ଡ଼ ନାହିଁ, ଆପଣ ଚାହିଁଲେ ଆପଣ ପ୍ୟାନ୍ କାର୍ଡ଼ କିମ୍ବା ଆପଣଙ୍କର କୌଣସି ପେହଚାନ ପତ୍ର ପ୍ରମାଣପତ୍ର ଯଦି ଥିବ କରିପାରିବେ, ପ୍ୟାନ୍ କାର୍ଡ଼, ପାସପୋର୍ଟ, ଯେମିତି ଜବ୍ କାର୍ଡ଼ ଅଛି, ଆପଣ ଆକାଉଣ୍ଟ ଖୋଲିପାରିବେ। ଏଠି ଆପଣ ଦେଖିବେ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କର କ'ଣ ସବୁ ଆପଣ ଆହୁରି ସୁବିଧା ପାଇପାରିବେ। ଏଠି ଆପଣ ଯଦି 1 ଲକ୍ଷ ରୁପିଆ ଦୁର୍ଘଟଣା ବୀମା କଭର୍, ଯଦି ଆପଣଙ୍କର ଦୁର୍ଘଟଣା ହେଇଯାଉଛି ଆପଣ ଯଦି 1 ଲକ୍ଷ ପାଇପାରିବେ, ତା ସହିତ ଆପଣ ଯଦି ଦୁର୍ଘଟଣା ମୃତ୍ୟୁ ହୋଇଯାଉଛି ତାହେଲେ ଆପଣ 30,000 ପାଇପାରିବେ। ତା ସହିତ ଆପଣ ତଳୁ ସ୍କ୍ରୋଲ୍ କରି ଆପଣ ଦେଖିବେ ଏଠି ଆପଣ ଯଦି କୌଣସି ଆବଶ୍ୟକ ପଡ଼ିଛି, ପଇସାର ଆବଶ୍ୟକ ପଡ଼ିଛି, ଆପଣ ଚାହିଁଲେ ଆପଣ ଆକାଉଣ୍ଟ ପଇସା ନାହିଁ, ଆପଣ ଚାହିଁଲେ 5,000 ବ୍ୟାଙ୍କରୁ ଆଣିପାରିବେ, ଆପଣ ପର୍ଦାକୁ ସୁଝିପାରିବେ। ଏଠି ଆପଣ ଦେଖିବେ ଖାତା ଖୋଲିବା ପାଇଁ ଆପଣ ଇଂରାଜୀରେ ପାଇପାରିବେ, ଏଠି ଆପଣ ହିନ୍ଦୀରେ ପାଇପାରିବେ। ଆପଣ ଯେକୌଣସି ଫର୍ମ ଆପ୍ଲାଏ କରିବେ, ଏଠି ଆପଣ ଇଂରାଜୀ ଫର୍ମ ପାଇପାରିବେ, ଏଠି ଆପଣ ହିନ୍ଦୀ ଫର୍ମ ପାଇପାରିବେ, ଏଠି ଆପଣ ଇଂରାଜୀ ଫର୍ମ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ, ଡାଉନଲୋଡ଼୍ କରି ଆପଣଙ୍କର ଏଇଭଳି ଫର୍ମ ମିଳିଯିବ। ଏଠି ଆପଣଙ୍କର ବ୍ରାଞ୍ଚ ଦେଇଦେବେ, ଏଠି ଯେଉଁ ବ୍ରାଞ୍ଚରେ ଆପଣ ଖୋଲିବାକୁ ଚାହୁଁଛନ୍ତି ଆପଣ ସେଇ ବ୍ରାଞ୍ଚ ଦେଇଦେବେ। ଏଠି ଆପଣଙ୍କ ଭିଲେଜ୍ ଟାଉନ୍ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ଏଠି ଆପଣ ଷ୍ଟେଟ୍, ଆପଣ ଟୋଟାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଏଠି ଆପଣଙ୍କ ମେଲ୍, ଫିମେଲ୍, ଆପଣଙ୍କର ମ୍ୟାରେଡ଼୍ କି ଅନ୍ମ୍ୟାରେଡ଼୍, ଏଠି ପିନ୍କୋଡ଼୍ ସବୁ ଡିଟେଲ୍ସ ଆମେ ଭରିବାକୁ ପଡ଼ିବ। ଡିଟେଲ୍ସ ଭରିଲା ପରେ ଏଠି ଆପଣଙ୍କର ସିଗ୍ନେଚର୍ ଦେବେ, ସିଗ୍ନେଚର୍ ଦେଲା ପରେ ଏଠି ଆପଣ ଡେଟ୍ ଦେଇଦେବେ, ଡେଟ୍ ଦେଲା ପରେ ଏଠି ଆପଣଙ୍କର ପାସପୋର୍ଟ ଦରକାର ହେବ, ପାସପୋର୍ଟ ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଜେରକ୍ସ ଆପଣ ଲିଙ୍କ୍ କରିକି ଆପଣ ଯେଉଁ ବ୍ୟାଙ୍କରେ ଖୋଲିବାକୁ ଚାହୁଁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ହେଉ, ଇକୋ ବ୍ୟାଙ୍କ ହେଉ, ଯେଉଁ ବ୍ୟାଙ୍କରେ ଆପଣ ଚାଲିଛି ଜନଧନ ଆକାଉଣ୍ଟ ଚାଲିଛି, ଆପଣ ସେ ବ୍ୟାଙ୍କରେ ଆପଣ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କର ଆକାଉଣ୍ଟ ଗୋଟେ ଦିନରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏବେ କହିଦେଉଛି ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଆକାଉଣ୍ଟ ଖୋଲିପାରିବେ। ଫ୍ରେଣ୍ଡସ୍, ଅନଲାଇନ୍ ମାଧ୍ୟମରେ କୌଣସି ବ୍ୟାଙ୍କର ସେମିତି ସୁବିଧା ନାହିଁ, ଇକୋ ବ୍ୟାଙ୍କ ହେଉ କିମ୍ବା ସେ ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, କୌଣସି ବ୍ୟାଙ୍କରେ ଜନଧନ ପାଇଁ ଅନଲାଇନ୍ ସୁବିଧା ନାହିଁ। କିନ୍ତୁ ଗୋଟେ ବ୍ୟାଙ୍କ ଅଛି ଫିନୋ ବ୍ୟାଙ୍କ, ଆପଣ ଫିନୋ ବ୍ୟାଙ୍କରେ ଅନଲାଇନ୍ରେ ଆବେଦନ କରିପାରିବେ। ମୁଁ ଆପଣ ଦେଖୁଛି ଫିନୋ ବ୍ୟାଙ୍କ ଯାଇକରି ଆପଣ ଗୁଗୁଲ୍ରେ ସର୍ଚ୍ଚ କରିବେ, ଫିନୋ ସର୍ଚ୍ଚ କରିବେ, ଫିନୋ ସର୍ଚ୍ଚ ଫିନୋ ବ୍ୟାଙ୍କ ଆସିବ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଫିନୋ ପେମେଣ୍ଟସ୍ ବ୍ୟାଙ୍କ, ଆପଣ କ୍ଲିକ୍ କରିବେ। ଆପଣ ଦେଖିବେ ଫିନୋ ବ୍ୟାଙ୍କରେ ମେନ୍ ୱେବସାଇଟ୍, ଏଠି ଚାହିଁଲେ ଆପଣଙ୍କ ଜନଧନ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଏଠି ଆପଣ ଫାର୍ଷ୍ଟ ଦେଖିବେ 3 ଡଟ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଦେଖିବେ ପ୍ରଡ଼କ୍ଟସ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଦେଖିବେ PMJDY, ଏଠି ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ। ଏଠି ଆପଣ ଆପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ, ଏଠି ଚାହିଁଲେ ଡିଟେଲ୍ସ ଆପଣ ପଢ଼ିପାରିବେ ଏଠି କ'ଣ ସବୁ ସୁବିଧା ଅଛି ଆପଣଙ୍କର। ଏଠି ଆପଣ ଦେଖିବେ ପ୍ରାୟ ହେଉଛି 425 ବ୍ୟାଙ୍କ ବ୍ରାଞ୍ଚ ଅଛି ଏହାର, ଏଠି ଆପଣ 50,000 ରଖିପାରିବେ। ଏଠି ଆପଣ ଦେଖିବେ ଯଦି ଇନ୍ଷ୍ଟାଣ୍ଟ ଆକାଉଣ୍ଟ ଓପନିଂ କରିପାରିବେ, ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିପାରିବେ, ଯାହାକି ସବୁ ବ୍ୟାଙ୍କରେ ଆପଣ ଚାହିଁଲେ ଜିରୋ ବ୍ୟାଙ୍କରେ ଜିରୋ ବାଲାନ୍ସରେ ଆପଣ ଆକାଉଣ୍ଟ ଓପନ୍। ଆପଣ ଦେଖିବେ ଯଦି ଆପଣ ଏଠି ତଳେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଏଠି ଆପଣ ନେମ୍ ଦେଇଦେବେ, ଏଠି ମୋବାଇଲ୍ ନମ୍ବର, ଏଠି ଆମ ଇମେଲ୍, ଆପଣ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେବା ପରେ ଆପ୍ଲାଏ ନାମରେ କ୍ଲିକ୍ କରିବେ। ଆପ୍ଲାଏ ନାମରେ କ୍ଲିକ୍ କଲା ପରେ ଆପଣଙ୍କୁ 2-3 ଦିନ ଭିତରେ ବ୍ୟାଙ୍କ ତରଫରୁ ଫୋନ୍ ଆସିବ, ଆପଣ ଫୋନ୍ ଡିଟେଲ୍ସ ଆପଣ ବୁଝିପାରିବେ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇପାରିଥିବେ। ଫ୍ରେଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବଦା ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ।